ଆଜ୍ଞା ନମସ୍କାର। ଆପଣମାନେ ଦେଖୁଛନ୍ତି ସଚିନ ଅଫିସିଆଲ ନ୍ୟୁଜ୍ରେ ଭିଜିଟ୍ କରୁଛନ୍ତି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ କୃଷି ବିଷୟରେ ଆପଣମାନେ ସବୁ ପାଇପାରିବେ, ତ ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖମା କେମିତି ପିଏମ୍ କିଷାନ ପଇସାଟା ବଢ଼ାଟା ଦେଖି ପକାମା। ଆଜି ଆପଣମାନେ ଯଦି କାଲି ଜଣା ପାଉଛନ୍, ଯଦି ନାଇଁ ପାଇବା ଆପଣମାନେ CSC ସେଣ୍ଟର୍ରେ ଯାଇକରି ଆପଣମାନେ ଅନଲାଇନ୍ କରିଦେଉନ୍, ଯେମିତିକି ଜଲ୍ଦି ସମାଧାନ ହେଇଯିବା। ସେଥିର୍ଲାଗି ଆପଣମାନେ ଯାଇକି CSC ସେଣ୍ଟର୍ରେ ଅନଲାଇନ୍ କରୁନ୍, ତେବେ ଆପଣମାନଙ୍କୁ ଜଲ୍ଦି ପିଏମ୍ କିଷାନଟା ମିଳିଯିବା। କାଲି ଜନା ମିଳିବା ନାଇଁ ମିଳିବା ତ ଜାଣି ନାଇଁ ହେବା। ଏବେ ତ ଦେଖମା ପିଏମ୍ କିଷାନର ଅପଡ଼େଟ୍ଟା କାଣା ଅଛି ଆପଣମାନେ ଦେଖିପାରିବେ ବି। CSC ସେଣ୍ଟର୍କେ ଯାଇକରି କଥାବାର୍ତ୍ତା ହଉନ୍, ପିଏମ୍ କିଷାନ ନେଇକରି ଅନଲାଇନ୍ କରୁନ୍। ଲ୍ୟାଣ୍ଡ ସିଡ଼ିଂ KYC ନେଇ କରିବା ଆପଣମାନେ ଯାଇକରି CSC ସେଣ୍ଟର୍କେ ଅନଲାଇନ୍ କରୁନ୍, KYC କମ୍ପ୍ଲିଟ୍ କରୁନ୍। ଲ୍ୟାଣ୍ଡ ସିଡ଼ିଂ ଯେନ୍ଟା ନାଇଁନ ସେଟା ଠିକ୍ କରୁନ୍। ଆପଣମାନେ ଯାଇକରି CSC ସେଣ୍ଟର୍କେ ଯାଉନ୍, ଆପଣମାନେ କମେଣ୍ଟ କରୁନ୍, ତାପରେ ଆମେ ଜାଣିପାରୁ ଆପଣଙ୍କ ପ୍ରୋବ୍ଲେମ୍ କାଣା ଅଛି। ପେପର୍ ଦେଖି ପକାମା। ଏଥର 8,000 ଟଙ୍କା ପିଏମ୍ କିଷାନ ଦେଖିପାରୁଥିବେ ଆପଣ ବି। ଆପଣମାନେ ଦେଖିପାରୁଥିବେ 8,000 ଟଙ୍କା ମିଳିବାକେ କହିଛନ୍ତି। ତ ପିଏମ୍ କିଷାନ ଯୋଜନା ମିଳିବ 8,000 ଟଙ୍କା। ବଜେଟ୍ କୃଷକଙ୍କୁ ମିଳିବ ବଡ଼ ଉପହାର। ଆପଣମାନଙ୍କୁ ମିଳିପାରେ ବଡ଼ ଉପହାର। ଆଗାମୀ ପେପର୍ ଦେଖମା 8,000 ଟଙ୍କା ଆପଣମାନେ ବି ପାଇପାରିବେ। ଯଦି କ'ଣ ଅସୁବିଧା ଅଛି CSC ସେଣ୍ଟର୍କେ ଯାଉନ୍। କେନ୍ଦ୍ର କୃଷକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ମାତ୍ରେ ମୋଦି ପ୍ରଥମେ କୃଷକଙ୍କ ଫାଇଲ୍ ଦସ୍ତଖତ କରୁଛନ୍ତି। ତେଣୁ ଆଗାମୀ ଦିନରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଆପଣମାନେ ଦେଖିପାରୁଥିବେ ତ ମୋଦି ଆପଣମାନେ ଦସ୍ତଖତ ଯେନ୍ଟା ଦେଇଥିଲେ 2,000 ଟଙ୍କା ମିଳିଯାଇଛି। ତ ଆଗାମୀ କିସ୍ତିରେ 8,000 ଟଙ୍କା ମିଳିବା। 3 କିସ୍ତିରେ ବୁଝିଲେ 2,000 ଟଙ୍କା, 4 କିସ୍ତି ପାଇପାରିବେ। ତେଣୁ ଆଗାମୀ ଦିନରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଶା କରାଯାଇଛି। ଆସନ୍ତା ବଜେଟ୍ କୃଷକଙ୍କୁ ବଡ଼ ଉପହାର ଦିଆଯିବ ବୋଲି କହିଦେଇଛି, ଅନୁମାନ କରାଯାଇଛି। ଦେଖୁ ବି ଥିବେ ଆପଣମାନେ, ପଢ଼ି ପାରୁଥିବେ। ଆର୍ ଆଗକୁ ବଡ଼ ଉପହାର ଦେବାକୁ କହିଛନ୍ତି ମୋଦି ସରକାର। ପିଏମ୍ କିଷାନ ଯୋଜନା ମିଳୁଥିବା ଆର୍ଥିକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ବିଚାର କରିଛନ୍ତି ମୋଦି ସରକାର। 6,000 ଟଙ୍କା ପରିବର୍ତ୍ତେ ଏଣିକି କୃଷକଙ୍କୁ 8,000 ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର। ଆପଣମାନେ ବି ଦେଖିପାରିଥିବେ 8,000 ଟଙ୍କା ପ୍ରଦାନ କରିପାରନ୍ତି ତ କହିଛନ୍ତି କେନ୍ଦ୍ର ସରକାର। ତ ଆପଣମାନଙ୍କୁ ମିଳୁଥିଲା ପିଏମ୍ କିଷାନ 3 କିସ୍ତିରେ 2,000 ଟଙ୍କା ମିଳୁଥିଲା 6,000 ଟଙ୍କା। ଆଉ ଗୋଟେ କିସ୍ତି ବଢ଼ବାର୍ ଲାଗି ଅନୁମାନ କରାଯାଉଛି। କେନ୍ଦ୍ର ସରକାର କହିଛନ୍ତି ହେବା ବୋଲି। ତ 8,000 ଟଙ୍କା ମିଳିପାରେ ଆପଣମାନଙ୍କୁ। ତ ଆପଣମାନେ ଯଦି ପିଏମ୍ କିଷାନଟା ନେଇ ପାଇବା ଆପଣମାନେ CSC ସେଣ୍ଟର୍କୁ ଯାଇକରି ଅନଲାଇନ୍ କରୁନ୍, କମେଣ୍ଟ କରୁନ୍, ତାପରେ ଆମେ ଆପଣମାନେ ଜାଣିପାରମୁ।